ବିଜେଡି ହଇରାଣ କରିଥିଲା କଂଗ୍ରେସ ସାନଖମୁଣ୍ଡି ବିଧାୟକଙ୍କୁ। ବାପ ପୁଅ ରାଜନୀତିରେ ବଳି ପଡୁଛନ୍ତି ବିଧାୟକ କଂଗ୍ରେସ କର୍ମୀ। ପ୍ରତିଶୋଧ ନେବା ପାଇଁ ଦିଲ୍ଲୀପ ବାବୁଙ୍କୁ ଭୋଟ ଦେଲେ ବାଘ କେବେ ଘାସ ଖାଏନି। ପିସି ସଭାପତି ଭକ୍ତ ଦାସ କାହାକୁ ପଚାରି ବିଜେଡିକୁ ସମର୍ଥନ ଦେଲେ, ଶିକାର ହୋଇଥିଲେ ସ୍ୱୀକାର କଲେ। ଏମିତି କିଛି କହିଛନ୍ତି ଗଞ୍ଜାମ ଟାଇଗର ରମେଶ ଜେନା। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଏହି ପରିସ୍ଥିତି ତଳେ ପିସି ସଭାପତି ରମେଶଙ୍କୁ ନିଲମ୍ବନ କରିବା ସହ ଦଳୀୟ କର୍ମୀରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଗଞ୍ଜାମ ରାଜନୀତିରେ ହୋଇଛି ବିସ୍ଫୋରଣ। ରମେଶଙ୍କ ପରେ ଗଞ୍ଜାମର ସମୀକରଣ କ'ଣ ହେବ? କଂଗ୍ରେସ କର୍ମୀଙ୍କ କ'ଣ ହେବ? ଯେଉଁ ରମେଶ ଗଞ୍ଜାମର କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ, ବର୍ତ୍ତମାନ କ'ଣ ହେବ? ଅନ୍ୟପଟେ କିଛି କଂଗ୍ରେସ କର୍ମୀମାନେ ପ୍ରେସମିଟ୍ କରି ବିଷ ଓଗାଳିଛନ୍ତି। ତେଣୁ ଓଡ଼ିଶାର ରାଜନୀତିରେ ହୋଇଥିବା ବିସ୍ଫୋରଣରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ଘାଇଲା। ରମେଶଙ୍କ ପ୍ରଶ୍ନ, ଯେଉଁ ବିଜେଡି ତାଙ୍କୁ ହଇରାଣ କରିଥିଲା ତାହାର ବଦଲା ସେ ନେଇଛନ୍ତି। ତାଙ୍କ କହିବା ଅନୁସାରେ ଭକ୍ତ ଦାସ କୋଟି କୋଟି ଟଙ୍କାର ଡିଲ୍ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ଅନାସ୍ଥା ସମୟରେ କେଉଁଠି ଥିଲା ବିଜେଡି? ଜଣେ ବିଧାୟକ ନିଜର ପସନ୍ଦର ବ୍ୟକ୍ତିଙ୍କୁ ଭୋଟ ଦେବା ଅଧିକାର ଅଛି। ତେଣୁ ଦିଲ୍ଲୀପ ଜଣେ ସ୍ୱାଧୀନ ପ୍ରାର୍ଥୀ, ସେ କୌଣସି ବିଜେପି ଦଳର ନଥିଲେ। ତେଣୁ ଦେଖିବାକୁ ବାକି ରହିଲା ରମେଶଙ୍କ ଗତି କୁଆଡ଼େ। ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା କେବେ ଘାସ ଖାଇବାର ନାହିଁ, କୋଉଠି ମୁଣ୍ଡ ବିକିବାର ନାହିଁ, କି ପଦ ପଦବୀରେ ଲାଳାୟତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକରେ ଜାଣି ନାହାନ୍ତି। ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ଭିଡ଼ିଓ ଫଟୋ କାଢ଼ିକି ଏଆଇସିସି କୁ ପଠାଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇ ଦେବେ। ମୁଁ ମୋ ମା ବାପାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳି କୌଣସି କାମ କରିବାର ନାହିଁ ଏବଂ ମୋ ମା ବାପାର ସ୍ୱାଭିମାନ ସମ୍ମାନକୁ ରକ୍ଷା କରି ମୁଁ ଭୋଟ ଦେଲିନି କି ଦେବାର ବି ପ୍ରଶ୍ନ ଉଠୁନଥିଲା। 24 ବର୍ଷ ବିଜେଡି ସରକାର ସମୟରେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ପରିବାର ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ମୋ ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତା ପାଇଁ ମୁଁ ସମୟ ଜଗିଥିଲି। ଯାହାଦ୍ୱାରା ଯେ ରାଜ୍ୟସଭା ଇଲେକ୍ସନ जो है बीजेडी दल प्रकृतरे कांग्रेस को तली तलांत करिछि एवं प्रकृत कांग्रेस लोकंकु जो हैरान हरकत करिसंती, से जदि गोटे प्रकृत कांग्रेस लोक होइथिबो से केबे भूलिबोनी बीजेडी जो हैरान करिसंती। जहाद्वारा मते मो विवेक कहला जे बीजेडी द्वारा जो हैरान हरकत होइथिली मु ता पई मु बीजेडी समर्थित पार्टी को भोट देवार प्रश्न उठुनी। मु मोर प्रतिशोध नेबी। जेबे 2016 मते अरेस्ट कले, विभिन्न प्रकार मकदमार मते जुड़िले, कौन सी एंगेल रे छाड़ी नांती एवं विभिन्न प्रकार कारण दर्शे कि विभिन्न एंगेल रो जो केस गुड़ी को मते देवा सहित मोर 80-85 वर्षर बुढ़ा बापा को मध्य केस देइथिले, 30 टी केस। सी जो वर्षे जेल रहिले, मत जो विभिन्न समय अनेक केस लगा जाउथुला, मत छत्रपुर जेल रु बरमपुर कोर्ट को निया जाउथुला एवं मत बरमपुर कोर्ट रु बरमपुर जेल को नहीं कि मत एंट्री करा जाउथुला। सेही समय रे मो बापा मते जुआर करी कहिथिले, बापा मते भितर किंदी बाहर कर दे, मु मरी जीवी। तो मु मो माँ बापार स्वाभिमान उपरे आंच आसिला भली कौनसी काम करिबार नाही एवं मो माँ बापार स्वाभिमान सम्मान को रक्षा करी मु भोट देलिनी कि देवार भी प्रश्न उठुनथुला। जहाद्वारा पीसीसी सभापति को मु कहबाकू चाहे जे राज्य राजनीति उपरे तांगर अभिज्ञता किछि नहीं। कहबार कारण जे सी जेते एमपी की दिल्ली रे रहिले, एआईसीसी रो राजनीति भितर विभिन्न राज्य को जाइकी प्रभारी होइचंती। से राज्य रे संगठन कौन करुचंती आउ से राज्य रे कौन करिकी सी आउ थरे एआईसीसी को आसीचंती, ता कारण आपण माने जानिथिबे। ता सहित जो कौशल राज्य करी बोली, कौशल राज्य करी बोली जो धमक दउथुले, नथिले मु कांग्रेस दल छाड़ीबी नले मते पीसी सभापति करा जाऊ। मु कौनसी पद पदवी लालायत नुहे एवं कौनसी पैसा बिक्री किणा बिका हेबार प्रश्न उठुनी। मु से मेंटालिटी रो नुहे, से रक्तर पिला नुहे। बाकी जो कहूले बाघ
ଗଞ୍ଜାମର ଗୋଟେ ବାଘ ଘାସ ଖାଇଦେଲା। ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା କେବେ ଘାସ ଖାଇବାର ନାହିଁ, କୋଉଠି ମୁଣ୍ଡ ବିକିବାର ନାହିଁ, କି ପଦ ପଦବୀରେ ଲାଳାୟିତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକରେ ଜାଣିନାହାନ୍ତି। ତା ସହିତ ବାକି ଯୋଉ ବିଭିନ୍ନ ପ୍ରକାର ସମାଲୋଚନା ଆସୁଛି, ଆଲୋଚନା ଆସୁଛି, ବିଭିନ୍ନ ଲୋକ ବିଭିନ୍ନ କମେଣ୍ଟସ୍ ଦଉଛନ୍ତି, ମୋ ବିଷୟରେ ଅଧିକାଂଶ ଲୋକ ପ୍ରକୃତ କଥା ଜାଣିନାହାନ୍ତି। ଏହା ହେଉଛି କଥା। ବାକି ଯୋଉ ରାଜ୍ୟରେ ଯୋଉ ବଡ଼ ବଡ଼ ଇସ୍ୟୁ ହେଉଛି, ସେ ଇସ୍ୟୁ ସମୟରେ ଆମର ସଭାପତି ସେ ଇସ୍ୟୁକୁ କାହିଁକି ଗରମ କରୁନାହାନ୍ତି, ଲୋକଲୋଚନକୁ କାହିଁକି ଆଣୁନାହାନ୍ତି, ସରକାର ବିରୁଦ୍ଧରେ କାହିଁକି କହୁନାହାନ୍ତି, ତା କାରଣ ଆପଣମାନେ ଖୋଜନ୍ତୁ। ବାକି ମୁଖ୍ୟ କଥା ଯେ ଏ ଯୋଉ ରାଜ୍ୟସଭା ନିର୍ବାଚନରେ ଦୁଇଟି ବିଜେଡି ବିଧାୟିକା ପ୍ରକୃତରେ ଭୋଟ ଦେଇନାହାନ୍ତି ଦିଲ୍ଲୀପ ରାୟଙ୍କୁ। କଂଗ୍ରେସର ଦୁଇଟି ବିଧାୟକ ଭୋଟ ଦେଇଛନ୍ତି। ତାକୁ ଯୋଉ ଏଜେଣ୍ଟ ମାନେ ବସିଥିଲେ ସେମାନେ କଥାବାର୍ତ୍ତା ହିଁ କାରବାର କରିଛନ୍ତି। ଏହା ସତ୍ୟ। ବାକି ଯେ ବାପା ଏଜେଣ୍ଟ ରହିବେ, ପୁଅ ଯାଇକି ଭୋଟ ଦେବ, ଆପଣମାନେ ତାକୁ ଚିନ୍ତା କରନ୍ତୁ ସେ ଭୋଟଟା କୁଆଡ଼େ ଯାଇଥିବ, ଆଉ କାହାକୁ ଦେଇଥିବେ। ପ୍ରକୃତ କଥାକୁ ଯାଆନ୍ତୁ। ଏହା ସତ୍ୟା। ଯାହାଦ୍ୱାରା ଆମେ ଡାଇରେକ୍ଟ କହୁଛୁ ଯେ ଆମେ ପ୍ରକୃତ ବିଜେଡି ସମର୍ଥନ ପାର୍ଟିକୁ ଆମେ ଭୋଟ ଦେଇନୁ। ବାକି କଥା ଯେବେ ଅନାସ୍ଥା ଆଣିଲେ ବିଧାନସଭାରେ, ସେହି ସମୟରେ ବିଜେଡି କଂଗ୍ରେସକୁ ସମର୍ଥନ ଦେଲାନି। ଏବଂ ବାକି ଯୋଉ ପ୍ରତାପ ଦେବ କହୁଥିଲେ, ମାନ୍ୟବର ବିଧାୟକ, ସେ ଯୋଉ କହୁଥିଲେ ଯେ ଆମେ ରାଜ୍ୟସଭା ଇଲେକ୍ସନ ପାଇଁ ମେଣ୍ଟ କରିଛୁ ଏବଂ ପରବର୍ତ୍ତୀ ସମୟରେ ପ୍ରଶ୍ନ ଉଠୁନି, ଆମେ କଂଗ୍ରେସ ସାଙ୍ଗରେ ମେଣ୍ଟ କରିବାର ପ୍ରଶ୍ନ ଉଠୁନି। ଯାହାଦ୍ୱାରା ମୁଁ କହିବାକୁ ଚାହେଁ ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ଭିଡିଓ ଫଟୋ କାଢିକି ଏଆଇସିସିକୁ ପଠେଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇ ଦେବେ। ଏମିତି ଅନେକ ଲୋକ, ଆପଣମାନେ କଳାହାଣ୍ଡି ଜିଲ୍ଲାକୁ ଯାଆନ୍ତୁ, ଅନେକ ଲୋକ କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ଚାଲି ଯାଇଛନ୍ତି। ସଭାପତିଙ୍କ ପିସିସି ସଭାପତିଙ୍କ ଦ୍ୱାରା ତାଙ୍କ ଜିଲ୍ଲାର ଲୋକ ଯେ ଗୋଟେ ସଭାପତି ହେଲା ପରେ ସମସ୍ତଙ୍କୁ ନେଇକି ଆଲୋଚନା କରିବା କଥା, ସମସ୍ତଙ୍କର ମତ ନେଇ କାର୍ଯ୍ୟ କରିବା କଥା। କିନ୍ତୁ ସେଇ ଜିନିଷ କେବେ ହେଲେ କୌଣସି ସଭା ସମିତି ହଉ ଏବଂ କୌଣସି ନିର୍ବାଚନ ଲଢ଼ିବାର ହଉ, ସେ ସମୟରେ କେବେ କାହାର ମତ ନିଅନ୍ତି ନାହିଁ। ସେ ନିଜକୁ ନିଜେ ଭାବନ୍ତି ମୁଁ ଗୋଟେ ହିଟଲର, ମୋ କଥାରେ ସବୁ ଚାଲିବାର ଅଛି, ମୋ ଚିନ୍ତାଧାରା ସବୁ ରହିବାର ଅଛି। ଯେ ଏଇ ଯୋଉ ଭାବନା ରହିଛି, ସେ ଭାବନାରେ ମୁଁ ରାଜି ନାହିଁ, ସନ୍ତୁଷ୍ଟ ନାହିଁ ଏବଂ ତାଙ୍କର କଥାରେ ମୁଁ ଶୁଣିବାର ନାହିଁ। ଏହା ହେଉଛି କଥା। ବାକି ଆପଣମାନେ ଚିନ୍ତା କରନ୍ତୁ, ଯେବେ ନୂଆପଡ଼ା ଇଲେକ୍ସନ ହେଲା 2024 ସାଧାରଣ ନିର୍ବାଚନର କଥା ଟିକେ ମନେ ପକାନ୍ତୁ। 2000 ସାଧାରଣ ନିର୍ବାଚନରେ ଘାସିରାମ ମାଝୀକୁ ସ୍ୱାଧୀନ ଭାବେ କିଏ ଠିଆ କରାଇଥିଲା, ତାକୁ ଫାଇନାନ୍ସ କିଏ କରିଥିଲା, ଯାହାଦ୍ୱାରା ସତ୍ୟ ପଟ୍ଟନାୟକ ହାରୁ ବଦନାମ ହଉ, ଆର କାରଣ କିଛି ଖୋଜା ଯାଉନି। ବାକି ଯୋଉ ନୂଆପଡ଼ା ଇଲେକ୍ସନ ବାଇ ଇଲେକ୍ସନ ହେଲା, ସେହି ସମୟରେ ଘାସିରାମ ମାଝୀକୁ ମନ ଇଚ୍ଛା ଟିକଟ ଦେଲେ ଏବଂ ଉପକୂଳୀୟ ନେତାଙ୍କୁ ସେଠି ଏଲାଉ ନାହିଁ, ତାଙ୍କର କିଛି କାମ ନାହିଁ। ଯଦି ଆମର କାମ କିଛି ତାଙ୍କ ପାଖରେ ନାହିଁ, ତାଙ୍କର କାମ ହେଲେ ମଧ୍ୟ ଆମ ପାଖରେ କିଛି ନାହିଁ। ଏକଥା ସ୍ପଷ୍ଟ ଭାବେ ଜାଣିବା ଦରକାର। ଏହା ହେଉଛି କଥା। ବାକି 2014ରେ ଯୋଉ ରାଜ୍ୟସଭା ଇଲେକ୍ସନ ହେଇଥିଲା, ଆପଣମାନେ ରଞ୍ଜି ବିଶାଳଙ୍କୁ ପଚାରନ୍ତୁ ସେ ରାଜ୍ୟସଭା ଇଲେକ୍ସନରେ ମୋର ଭୂମିକା କ'ଣ ଥିଲା, ସେ କଥା ମନେ ପକାଉନାହାନ୍ତି। ମୁଁ ମୋର ବ୍ୟକ୍ତିଗତ ମୁଁ ଯୋଉ ଶିକାର ହେଇଥିଲି ବିଜେଡି ସରକାରଙ୍କ ଦ୍ୱାରା, ଯୋଉ ନାନା ପ୍ରକାର ହଇରାଣ ହେଇଥିଲି, ତା ପ୍ରତିଶୋଧ ନେଲି। ମୁଁ ଖୁସି ଅଛି, ଶାନ୍ତି ଅଛି। ଆଉ ସଭାପତି ମୋତେ ଯୋଉ ନିଲମ୍ବନ କରିଛନ୍ତି, ତାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ମୋ ନିଜ ଦମରେ, ନିଜ ସ୍ଟ୍ରେନ୍ଥରେ ମୁଁ ତିଆରି ହେଇଛି। ନିଜ ଦମରେ, ନିଜ ସ୍ଟ୍ରେନ୍ଥରେ ମୋ ଜିଲ୍ଲାରେ ମୁଁ କାର୍ଯ୍ୟ କରିକି ଦେଖ